କାଟି ଏନ୍ତା ରଙ୍ଗୁଛେ ପଶ୍ଚିମ ଓଡ଼ିଶା ନ୍ୟାୟିକ ବ୍ୟବସ୍ଥା। ଲକଡାଉନର ଲାଗି ବନ୍ଦ ଅଛେ କୋର୍ଟ କାଁ, କଚେରୀନେ ଶୁଣାଣି ବି ହେଇନି ପାର୍ବାର, ହେତିର୍ଲାଗି ପାହାଡ଼ ଏନ୍ତା ଗଦା ହେଲାନ ମାମଲା। ପହିଲା ପଶ୍ଚିମ ଓଡ଼ିଶାନେ ସ୍ଥାୟୀ ବେଞ୍ଚ ଦାବି, ତାର୍ପରେ କରୋନା, କୋର୍ଟ କାମ୍ନେ ବାଧା ସୃଷ୍ଟି କରୁଛେ। 2020 ନୁ କରୋନା ଲାଗି ଅଧିକାଂଶ ସମୟ କଚେରୀ ବନ୍ଦ ରହୁଥିଲା, ସେଥିଲାଗି ବହୁତଟେ ବିଚାରଧୀନ ମାମଲା ଶୁଣାଣି ନେଇକିନା ପଡ଼ି ରହିଛେ। ଦିନକେ ଦିନ ଇଆଡ଼େ ଅପରାଧ ସଂଖ୍ୟା ବି ବଢ଼ୁଛେ, ହେଲେ ସେମାନଙ୍କର ଶୁଣାଣି ହେଇନି ପାର୍ବାର। ପଶ୍ଚିମ ଓଡ଼ିଶାର 10ରୁ ଅଧିକା ଜିଲ୍ଲାନେ ନ୍ୟାୟିକ ବ୍ୟବସ୍ଥା ଧିମେଇ ଯାଇଛେ। ନ୍ୟାସନାଲ ଜୁଡ଼ିସିଆରୀ ଡାଟା ଅନୁସାରେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାନେ 350,549 ମାମଲା ବିଚାରଧୀନ ରହିଛେ। ହେତିର୍ଲାଗି ବୁର୍ଲା ରଶ୍ମିତା ତାଣ୍ଡିଙ୍କ ପରିବାର ହେଉନ୍ କି ସମ୍ବଲପୁରର ସରୋଜିନୀଙ୍କର ପରିବାର, ନ୍ୟାୟ ମିଲ୍ବାନେ ବିଳମ୍ବ ହେଉଥିବାର ଅଭିଯୋଗ ଆଣିଛନ୍। ଯେହେଲୁ 2-3 ମାସ ହେଲାନ ବାହାରି ନାଇଁ ପାର୍ବାର ଆଜ୍ଞା, ଏ ଲକଡାଉନ ସଟଡାଉନ ଲାଗି, କରୋନା ଲାଗି ଦୋକାନ ଅସୁବିଧା ହେଉଛେ। ଲକଡାଉନ ଲାଗି ସବୁବେଳେ କୋର୍ଟ ଥି ଉପର ଅର୍ଡ଼ର ନାଇଁ ଦେବାର, ଅର୍ଡ଼ର ନାଇଁ ଦେବାର ବୋଲିକରି କହୁଛେ। ଆଉ ଦୁଇଟା ଛୁଆ ଆଜ୍ଞା ଟେମ୍ପୁ ଚଲଉଥିଲା, ଯାଉଛୁଁ ଯେ ଲକଡାଉନ କୋର୍ଟ କଚେରୀ ବନ୍ଦ ଅଛି, ହେଇ ନାଇଁ ପାର୍ବାର, ପଇସା ବି ବହୁତ ଖର୍ଚ୍ଚା ହେଲାନ, 1,000-1,000 ଟଙ୍କା, ନାଇଁ ହେଇପାର୍ବାର। କହୁଛନ୍ ତ ସରକାର ଜଲ୍ଦି ଲକଡାଉନ ଖୋଲୁ ଆଉ ଆମର ପିଲାମାନେ ବାହାରବେ। କୋର୍ଟ କଚେରୀ ଯଦି ଖୋଲ୍ବା ବେଲେ ଟିକେ ସୁବିଧା ହେବା, ବେଲ୍ ବାହାରିବା ନା, ପିଲାମାନେ ନହେଲେ ସବୁଦିନ କଲେ ରହିଯିବେ ନା। ହଁ ହେଇଗଲାନ, ଟାଇମ୍ ପେଣ୍ଡିଂରେ ରହିଯାଇଛେ ତ, ଏଇ କୋର୍ଟ କଚେରୀ ଲାଗି ବନ୍ଦ ଅଛେ। ଖାଲି ଲକଡାଉନ ନାଇଁ, ସେ କିଛି ବରଷ ହେଲା ପଶ୍ଚିମ ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥା ଧୀରେ ଧୀରେ ଚାଲିଛେ। ପୋଲିସର ଚାର୍ଜସିଟ୍ ଦାଖଲଠାନୁ ଆରମ୍ଭ କରିକିନା ମାଜିଷ୍ଟ୍ରେଟଙ୍କ ବଦଲି ତକ୍ ସବୁଥିନେ ସମସ୍ୟା ଦେଖାଦେଉଛେ। 2020 ଜାନୁଆରୀ ମାସରେ ବିଧାନସଭା ଦିଆଯାଇଥିବା ତଥ୍ୟ ଦେଖିଲେ ରାଇଜ୍ନେ 153 ବିଚାରପତି ପଦବି ଖାଲି ପଡ଼ିଛେ, ସେନ୍ତା 14,42,410 ମାମଲା ବିଚାରାଧୀନ ରହିଛେ। ପଶ୍ଚିମ ଓଡ଼ିଶା ତରଫରୁ ଆମେ ଦୀର୍ଘ 50 ବର୍ଷ ହେଲା ଦାବି କରୁଛୁ, ଏଇଟା ଗୋଟେ ହାଇକୋର୍ଟ ବେଞ୍ଚ ଦିଅନ୍ତୁ, କୋର୍ଟ କଚେରୀକୁ ବଢ଼ାନ୍ତୁ। ଆପଣ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଯେଉଁ ଚାରିଭାଗ କରାଗଲା, ବର୍ତ୍ତମାନ ରେଢ଼ାଖୋଲରେ ଏଠି ଯେ ଖୋଲିଲା, ସବୁ ଜାଗାରେ କୋର୍ଟ ଗୁଡ଼ା ଖୋଲିଲାଣି, ତ ନିଶ୍ଚିତ ଭାବେ କୋଭିଡ୍ ପରେ ମୁଁ ଭାବୁଛି ନିଶ୍ଚୟ ତ୍ୱରାନ୍ୱିତ ହେବ। କିନ୍ତୁ ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟକୁ ପୁନର୍ବିଚାର କରି କେମିତି କେସ୍ ଜଲ୍ଦି ଫଇସଲା ହେବ, ଲୋକେ କେମିତି ନ୍ୟାୟ ଜଲ୍ଦି ପାଇବେ, ସେ ଦିଗରେ ନିଶ୍ଚିତ ପଦକ୍ଷେପ ନେବା କଥା। ଗଲା 50 ବର୍ଷ ଧରିକିନା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦାବି ହେଇ ଆସୁଛେ, ହେଲେ ସରକାର ଦାବି ନାଇଁ ଶୁଣବା। ସରକାର ଇତାର ସମାଧାନ କରିକିନା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କଲେ ଇସବୁ ସମସ୍ୟାର ସମାଧାନ ହେଇପାରତା। ସମ୍ବଲପୁରନୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।